ଅପେକ୍ଷାର ହେବ ଅନ୍ତ ଆସୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର। ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଅଯୋଧ୍ୟାରେ ଭବ୍ୟ ଆୟୋଜନ। ଭାରତର ପ୍ରାଣ, ବିଶ୍ୱାସର ଆଧାର, ଇତିହାସର କେନ୍ଦ୍ର ଅଯୋଧ୍ୟା ମାଟି ଉପରେ ସାରା ବିଶ୍ୱର ନଜର। ଦେଖନ୍ତୁ ଅର୍ଗସରେ ଅଯୋଧ୍ୟା ମାଟିର ସ୍ୱର୍ଣ୍ଣିମ ଇତିହାସ, ଜାଣନ୍ତୁ ପ୍ରଭୁ ରଘୁବୀରଙ୍କ ବୀରତ୍ୱର ଗାଥା। ଆମର ସ୍ପେଶାଲ କଭରେଜ ଅଯୋଧ୍ୟାରୁ ଜୟ ଶ୍ରୀରାମରେ ଆଜି ରାତି 9:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।